Friends, welcome to my channel ବିକାଶ ଅଧିକାରୀ। ଆଜି ମର୍ଣ୍ଣିଂ ୱିଥ୍ ବିକାଶରେ ଏକ ପରମ୍ପରାର କଥା। ଫ୍ରେଣ୍ଡସ୍, ଏଇ ଯୋଉ ଅଗ୍ନି ଉତ୍ସବ ଆଜି ପୁରପଲ୍ଲୀର, ଓଡ଼ିଶାର ଘରେ ଘରେ ଅତି ଆଡମ୍ବର ସହକାରେ ପାଳିତ ହେଉଛି, ଏହାର କାରଣ ତ ଅନେକ ରହିଛି। ପୌରାଣିକ କଥାବସ୍ତୁକୁ ଆମେ ଯିବା ନାହିଁ। ଆଜି ସଂକ୍ଷିପ୍ତରେ ଏତିକି କହିବି, ଏହା କିପରି ପାଳିତ ହେଉଛି ଓଡ଼ିଶାର ଘରେ ଘରେ। ଏହି ଅଗ୍ନି ଉତ୍ସବରେ ସମସ୍ତ ଗାଁର ଝିଅମାନେ ଉପବାସ ରହି ଅଗ୍ନିଦେବଙ୍କୁ ପୂଜା କରିବାର ପରମ୍ପରା ରହିଛି ଏବଂ ତାର ବହୁ ପୂର୍ବରୁ ଦାଣ୍ଡ ଖରିକିବାର ଏକ ଦାଣ୍ଡ ପହଁରାର ପରମ୍ପରା ରହିଛି। ରାସ୍ତାଘାଟକୁ ପୁରା ପରିଷ୍କାର ପରିଚ୍ଛନ୍ନ କରାଯାଏ। ଅଗ୍ନିଦେବଙ୍କୁ ସ୍ଥାପନା କରିବା କିପରି ନା ଏ ଯୋଉ କୃଷି କ୍ଷେତ୍ରରୁ ଆସିଥିବା ଷ୍ଟ୍ର ବା ଛଣ ବିଡ଼ା, ଗାଁ ଗହଳିରେ ଯାହାକୁ କୁହାଯାଏ, ସେଇ ଛଣରେ ସୁନ୍ଦର ଅଗି ସଜ୍ଜିତ କରି ବଡ଼ ବଡ଼ ଗଦା କରାଯାଏ ଏବଂ ତା ପାଖରେ ଝିଅ ପିଲାମାନେ ବିଭିନ୍ନ ଭୋଗ ସାମଗ୍ରୀ ଆଣି ବ୍ରାହ୍ମଣଙ୍କ ଦ୍ୱାରା ଅଗ୍ନିଦେବଙ୍କୁ ପୂଜା କରାଯାଏ। ସେ ଅଗ୍ନିକୁ ମଧ୍ୟ ପୂଜା କରି ଶେଷରେ ଅଗ୍ନି ସଂଯୋଗ କରାଯାଏ ଏବଂ ସେ ଯେତେବେଳେ ଜଳୁଥାଏ, କି ଅପୂର୍ବ ଆନନ୍ଦ! ଘଣ୍ଟ, ଘଣ୍ଟା, ମର୍ଦ୍ଦଳ ବାଜୁଥାଏ ଏବଂ ଏକ ସମସ୍ତଙ୍କ ଭିତରେ ଶୀତ ଛାଡ଼ିଯାଏ ଯିବାର ଏକ ସୂଚନା ବୋଧହୁଏ ସମାଜକୁ ମିଳିଯାଏ। ଶେଷରେ ଯୋଉ ଫଳ, ପୁଷ୍ପ ଇତ୍ୟାଦି ଅଗ୍ନି ମଧ୍ୟକୁ ପକାଯାଇଥାଏ, ପିଲାମାନେ ସେଥିରୁ ମଧ୍ୟ କିଛି ପୋଡ଼ି ଯାଇଥିବା ନଡ଼ିଆ ଇତ୍ୟାଦି ସଂଗ୍ରହ କରି ଭୋଗ ଭାବରେ ଖାଆନ୍ତି। ଇଆଡ଼େ ବି ଭୋଗ ହେଇଥାଏ, ସବୁ ବଣ୍ଟାଯାଏ ଏବଂ ପରବର୍ତ୍ତୀ ସମୟରେ ଶେଷକୁ ଘରକୁ ଗଲା ବେଳକୁ ସମସ୍ତେ କିଛି କିଛି ସେ ଅଗିର ପାଉଁଶ ସଂଗ୍ରହ କରି ନିଅନ୍ତି ଏବଂ ତାକୁ ନେଇକି ଚାଷ ଜମିରେ ପକେଇଥାନ୍ତି। ବିଶ୍ୱାସ ଥାଏ, ଏହାକୁ ପକେଇଲେ ଭଲ ଅମଳ ହେବ। ଏତିକିରେ ଅଗ୍ନିର ପରମ୍ପରା ସରିଯାଏ ନାହିଁ। ଅଗ୍ନି ଉତ୍ସବ ଆହୁରି ଗୋଟେ ଦିନ, ତା ପରଦିନକୁ ମଧ୍ୟ ଥାଏ। ସକାଳୁ ସକାଳୁ ସେ ଅଗ୍ନି ପାଉଁଶକୁ ଝିଅମାନେ ତୋଳି ନେଇ କ୍ଷେତରେ ଢାଳି ଦିଅନ୍ତି ଏବଂ ସେଇ ଖୋଳା ଯାଇଥିବା ଗାତ ସ୍ଥାନରେ, ଯୋଉ ଅଗି ଗାତ କୁହାଯାଏ, ସେ ସ୍ଥାନରେ ତାକୁ ଅତି ସୁନ୍ଦର ଭାବରେ ଗୋବର, ମାଟି ଇତ୍ୟାଦି ଦେଇ ଲେପନ କଲା ପରେ ସଜ୍ଜିତ କରି ଚିତା ପକେଇ ଭୋଗ ଦେଇଥାନ୍ତି। ସେଠି ମଧ୍ୟ ଯୋଉ ଅଗି ଗାତ ଥାଏ, ସେଥିରେ ଯୋଉ ଖାଲ ଥାଏ, ସେଥିରେ ସବୁ ପାଣି ଭରନ୍ତି। ଆଉ ସ୍ଥାନେ ସ୍ଥାନେ ଝିଅମାନେ ପୋଖରୀ ବା ଗଣ୍ଡ ଆଦିରୁ ଚୁନା ଚୁନା ମାଛ ଧରି ମଧ୍ୟ ସେଥିରେ ଛାଡ଼ିଥିବାର କେତେକ ଜାଗାରେ ପରମ୍ପରା ରହିଛି। ଏ ସୁନ୍ଦର ମହାନ ପରମ୍ପରାର କଥା ଯେତେ କହିଲେ ସରିବନି। ଆଜି ଏ ଭିଡ଼ିଓକୁ ଏଇଠି ରଖିବା। ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଖୁବ୍ ଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆଉ ଯଦି କିଛି ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ।